ଆଜି ଓଡ଼ିଶା ବୀର ମହାସଂଘ ପକ୍ଷରୁ ଦୀର୍ଘ ଦିନ ଧରି ରାଜଧାନୀର ରାଜରାସ୍ତାଠୁ ଆରମ୍ଭ କରି ଖୋର୍ଦ୍ଧା ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଜନଗର୍ଜନ ସମାବେଶମାନ ଆୟୋଜନ କରିଥିଲୁ ତିନୋଟି କାରଣ ପାଇଁ ଗୋଟିଏ ହେଲା ଯେ ବରୁଣେଇର ପାଦ ଦେଶରେ ବିନା ପ୍ରିମିୟମରେ ଆମକୁ ଦଶ ଏକର ଜାଗା ଯୋଗାଇ ଦିଆଯାଉ ଯାହାଦ୍ୱାରା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆଇ ସିଏଲ୍ର ମନ୍ତ୍ରୀ ଥିଲେ ଶହେ ନବେ କୋଟି ଟଙ୍କା ପ୍ରଦାନ କରିଛନ୍ତି ସେଠି ସ୍ମୃତି ସ୍ତମ୍ଭ ନିର୍ମାଣ କରିବା ପାଇଁ ସେ ଟଙ୍କା ପଡ଼ିରହିଥିଲା ଜାଗା ଯୋଗାଇ ଦେଲେ ତାହା ନିର୍ମାଣ ହେବାର ଆବଶ୍ୟକତା ଥିଲା ଆଜି କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟ ସରକାର ପାସ୍ କରିଛନ୍ତି ଏବଂ ବିନା ପ୍ରିମିୟମ୍ରେ ଆମକୁ ନଅ ଏକର ଛୟାଅଶି ଡିସି ମିଲ୍ ଜାଗା ପ୍ରଦାନ କରିଛନ୍ତି ପଞ୍ଚସ୍ତରୀ ଲକ୍ଷ ଟଙ୍କାର ଯେଉଁ ପ୍ରିମିୟମ୍ ସେ ଜାଗାର କଷ୍ଟ ତାକୁ ବିନା ମୂଲ୍ୟରେ ପ୍ରଦାନ କରିଛନ୍ତି ତେଣୁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ତ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଣି ସେ ସ୍ଥାନରେ ଶିଳାନ୍ୟାସ କରି ଯେହେତୁ ଶହେ ନବେ କୋଟି ଟଙ୍କା ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଦେଇଛନ୍ତି ତାଙ୍କୁ ମଧ୍ୟ ଆଜି ସାଧୁବାଦ ଜଣାଉଛି କୃତଜ୍ଞତା ଜଣାଉଛି ଯେ ସେ ଯେଉଁ ଅର୍ଥ ଦେଇଥିଲେ ଯଥାଶୀଘ୍ର କାର୍ଯ୍ୟରେ ପରିଣତ ହେବ ଏବଂ ମୁଁ ଅନୁରୋଧ କରୁଛି କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସଂସ୍କୃତି ବିଭାଗ ଆହୁରି ଅର୍ଥ ଦିଅନ୍ତୁ ଯେମିତି ସେଠି ସ୍ମୃତି ସ୍ତମ୍ଭ ଆହୁରି ଆକର୍ଷଣୀୟ ହେବ କାରଣ ପାଇକ ବିଦ୍ରୋହ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ